ମୋ ଇନଷ୍ଟା ଫ୍ୟାମିଲିର ଜଣେ ଭାଇ ମତେ କମେଣ୍ଟ ବକ୍ସରେ ଗୋଟେ ବହୁତ ହି ବଢିଆ ପ୍ରଶ୍ନ ପଚାରିଥିଲେ। ତାଙ୍କ ପ୍ରଶ୍ନ ଥିଲା, ଭଉଣୀ ତମେ ତ ଭିଡିଓରେ ଏତେ ସାରା ପ୍ରବଚନ ମାରୁଛ, କହିଲ ଦେଖି କର୍ମ ବଡ ନା ଧର୍ମ ବଡ? ତ ତାଙ୍କୁ ମୁଁ ଉତ୍ତରରେ ଏହା କହିବାକୁ ଚାହିଁବି, ଭାଇ ମୁଁ ମୋ ସ୍ୱଳ୍ପ ଜ୍ଞାନ ଆଉ ଅଳ୍ପ ଅଭିଜ୍ଞତାରୁ ଯେତିକି ଜାଣିଛି, ପ୍ରଥମତଃ କର୍ମ ବଡ। କାହିଁକି ନା ଆପଣଙ୍କ କର୍ମ ଯଦି ଠିକ ନଥିବ, ଆପଣ ଯେତେ ଧର୍ମ ଅର୍ଜନ କରିବାକୁ ଚାହିଁଲେ ବି ସେ ଧର୍ମଟା ଅଧର୍ମ ହେଇଯିବ। ଯେମିତିକି ଧରାଯାଉ ଆପଣ ମନ୍ଦିରକୁ ଯାଉଛନ୍ତି, ମନ୍ଦିରକୁ ଯିବା ପାଇଁ ଆପଣ ଡଲାରେ ବହୁତ ସାରା ଫଳମୂଳ ଭଗବାନଙ୍କ ପାଇଁ ବହୁତ କିଛି ନେଇକି ଯାଉଛନ୍ତି, କିନ୍ତୁ ଯିବା ରାସ୍ତାରେ ଆପଣଙ୍କୁ ଗୋଟେ ଗରିବ ଭିକ୍ଷୁକ ଦେଖାହେଲେ, କିନ୍ତୁ ଆପଣ ତାଙ୍କୁ ଖାଇବାକୁ ନ ଦେଇ ମନ୍ଦିର ଯିବା ବାହାନାରେ ଆଗକୁ ଚାଲିଲେ ଆଉ ତାଙ୍କୁ ଇଗ୍ନୋର କରିଦେଲେ, ଆଉ ମନ୍ଦିରକୁ ଯାଇ ଭଗବାନଙ୍କ ପାଖରେ ଭଲସେ ପୂଜା ଅର୍ଚ୍ଚନା କରି ତାଙ୍କୁ ଭଗବାନଙ୍କ ପାଖରେ ପ୍ରସାଦ ଚଢେଇଲେ, କିନ୍ତୁ ଭଗବାନ କଣ ସେ ପ୍ରସାଦକୁ ଗ୍ରହଣ କରିବେ? କେବେ ଗ୍ରହଣ କରିବେନି। କାହିଁକିନା ମୁଁ ଛୋଟବେଳୁ ପଢିଛି ମାନବ ସେବା ହିଁ ମାଧବ ସେବା। ହେଲେ ଆପଣ ଯଦି ସେ ପ୍ରସାଦକୁ, ସେଇ ପ୍ରସାଦରୁ କିଛି ଫଳମୂଳ ଯାହା ନେଇକି ଯାଉଥିଲେ ସେଇଥିରୁ ଯଦି କିଛି ଆପଣ ସେ ଗରିବ ଭିକ୍ଷୁକୁ ଖାଇବାକୁ ଦେଇ ଦେଇଥାନ୍ତେ ଆଉ ଭଗବାନଙ୍କ ପାଖରେ ଯାଇ ଖାଲି ହାତରେ କେବଳ ପ୍ରାର୍ଥନା ଟିଏ କରିକି ଆସିଥାନ୍ତେ ନା, ତାହେଲେ ଭଗବାନ ଆପଣଙ୍କ ଡାକ ନିଶ୍ଚୟ ଶୁଣିଥାନ୍ତେ। କାହିଁକିନା ଆପଣଙ୍କ କର୍ମ ଏଠି ଭଲ ଅଛି ଆଉ ଧର୍ମ ନିଶ୍ଚିତ ଆପଣଙ୍କର ଅର୍ଜନ ହେଇଥାନ୍ତା। କିନ୍ତୁ ଆପଣ ତାକୁ ଖାଇବାକୁ ନ ଦେଇ କର୍ମ ଖରାପ କଲେ ଆଉ ମନ୍ଦିରକୁ ଯାଇ ଧର୍ମ ଅର୍ଜନ କଲେ କଣ ହବ? ଆଶା କରୁଛି ମୋ କଥାର ଅର୍ଥ ବୁଝିପାରୁଥିବେ।